ଏହି ଭିଡ଼ିଓ ଖାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ। ତୁମ ପାଖରେ ପ୍ରତିଦିନ 24 ଘଣ୍ଟା ଅଛି। ଏହି 24 ଘଣ୍ଟା ହିଁ ତୁମର ଭବିଷ୍ୟତ ଗଢ଼ିବ କିମ୍ବା ଭାଙ୍ଗିଦେବ। କାରଣ ସମୟ ହେଉଛି ଏମିତି ସମ୍ପତ୍ତି ଯାହା ଥରେ ଚାଲିଗଲେ କେବେ ଫେରି ଆସେ ନାହିଁ। ଆଜି ତୁମେ ଯେଉଁ 1 ଘଣ୍ଟା ମୋବାଇଲରେ ନଷ୍ଟ କରୁଛ, ସେହି 1 ଘଣ୍ଟା ତୁମ ସ୍ୱପ୍ନକୁ ତୁମଠାରୁ ଆଉ ଦୂରକୁ ନେଇଯାଉଛି। ମନେ ରଖ, ଘଡ଼ିର କାଠି କାହା ପାଇଁ ଅପେକ୍ଷା କରେ ନାହିଁ। ସେ ଚାଲିଥାଏ ଏବଂ ଚାଲିଯାଏ, ଏବଂ ଯିଏ ତା ସହିତ ଚାଲେ ସଫଳତା ତା ପଛେ ପଛେ ଆସେ। ଆଜି ଯଦି ତୁମେ ସମୟର ମୂଲ୍ୟ ବୁଝିବ, କାଲି ସମାଜ ତୁମର ମୂଲ୍ୟ ବୁଝିବ। ତେଣୁ ଆଉ ବିଳମ୍ବ ନୁହେଁ, ମୋବାଇଲ ଦୂରରେ ରଖ, ପୁସ୍ତକ ଖୋଲ ଏବଂ ନିଜ ଲକ୍ଷ୍ୟ ଦିଗରେ ଆଗକୁ ବଢ଼। କାରଣ ସମୟକୁ ଯିଏ ସମ୍ମାନ କରେ, ସଫଳତା ଦିନେ ନା ଦିନେ ତାକୁ ସମ୍ମାନ କରେ। ଆଜିଠାରୁ ସମୟ ନଷ୍ଟ କରନି, ନିଜ ସ୍ୱପ୍ନ ପାଇଁ କାମ ଆରମ୍ଭ କର।